हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम दशम श्रेणी जीव विज्ञान बहर चतुर्थ अध्याय रेचन एक्सक्रिएशन विषय आलोचना करिबा। तो पिला माने आमे प्रथम अध्याय रे पोषण एवं द्वितीय अध्याय रे श्वसन, तृतीय अध्याय रे परिवहन संचालन विषय आलोचना करथिले। आज आमे रेचन विषय पढ़ला। तो रेचन कहले आमे कौन जानचे ना, रेचन होउछि शरीर वर्ज्य वस्तु निष्कासन बा प्रक्रिया को आमे कहूचे कौन ना रेचन बोली कहूचे। रेचन कहले आमे कौन बुझुचे ना, शरीर जो वर्ज्य वस्तु अछि सा निष्कासन बा प्रक्रिया को आमे रेचन बोली कहूचे। तो देख, प्रत्येक जीव कौन ना बंची रहिबा पई खाद्य अम्लजान ग्रहण करिथाय। तो सही खाद्य एवं अम्लजान रु कोष आवश्यक परिमाण रे शक्ति पाइथाय। तो देख कौन अच्छी बही रे ना, शरीर विभिन्न कोषरे जैव रासायनिक प्रक्रिया अहरह चलिथाय। एही समस्त क्रिया पई आवश्यक उपयुक्त खाद्य एंजाइम आमे ग्रहण करूथिबा खाद्य अम्लजान रु कोष आवश्यक मुताबक शक्ति पाइथाय। तो देख, जेते प्रत्येक जीव कौन होची ना बंची रहे पई खाद्य एवं अम्लजान को से ग्रहण करिथाय। तापरे से खाद्य एवं अम्लजान रु कौन होची ना कोष आवश्यक परिमाण रो शक्ति पाइथाय। तो खाद्य पोषण संपर्क रे आमे प्रथम अध्याय आलोचना करछि, पोषण प्रथम अध्याय रे पढ़ी आमे। तो शरीर रे हेउथिबा विभिन्न चयापचय प्रक्रिया रु जात होउथिबा वर्ज्य वस्तु शरीर पई अदरकारी एवं हानिकारक। देख आमे प्रथम अध्याय पोषण रे पढ़ीले चयापचय माने कोन अपचय आउ चयार मिश्रण रे आमे कुछ कोन चयापचय सृष्टि हो जे प्रक्रियाटा होउछि। तो अपचय करे आमे कोन जानिथिले ना, खाद्य रो जतरा जारण घटी जो शक्तिटा माने मचित हुए बा शक्तिटा निर्गत हुए कहुचे लगे ताको आमे कोन कहुचे ना अपचय बोली कहिथाउ। बुझिया राखिने मु कहिदेबि पोषण रे भी ना अपचय कहले हुचे कोन जते खाद्य रो जतरा जारण घटे मतलब तो जारण घटी जो शक्तिटा कोन हबो ना निर्गत हबो बा तुटा आमे कहुचे शक्तिटा मचित हबो लगे। तो ताहाको आमे कहुचे अपचय बोली कहिबा। तो देख अपचय को आमे कहुतिले कोन ध्वंसात्मक प्रक्रिया बोली कहुतिले कि नाही, ठीक से परिचय चय होची कोन ना खाद्य रु शरीर गठन पई आवश्यक उपादान गुडी को सृष्टि होइताय ताहाको आमे चय बोली कहिथाउ। आ चय होची कोन ना गठनात्मक प्रक्रिया, कन्फ्यूज हो नाही। अपचयटा होची कोन खाद्य रो जारण घटी जो शक्तिटा मचित हो बा जो शक्तिटा निर्गत हो ताहाको आमे कहूचे अपचय बोली कहूचे। बुझिला कि नाही, अपचय माने खाद्यटा जारण घटिबो, जारण घटी जो शक्तिटा मचित हबो बा निर्गत हबो ताहाको आमे अपचय कहूचे। आउ अपचय को आमे कहूचे कोन ना ध्वंसात्मक प्रक्रिया बोली मध्ये कहूचे, ध्वंसात्मक प्रक्रिया। बुझिला कि नाही। ताप देख चय, चय कहले आमे कोन बुझुचे चयापचय माने कोन, चय आउ अपचय मिसिक चयापचय प्रक्रिया होउचे लागि। चय माने कोन ना, जत चय होउची खाद्य रु शरीर गठन पई आवश्यक उपादान गुड़िक सृष्टि होइताय ताहाको आमे चय बोली कहिबा। आ चयटा होउची कोन ना गठनात्मक प्रक्रिया, गठनात्मक प्रक्रिया। बुझिला कि नाही। तो देखो ए चय एवं अपचयर समाहार को आमे कहिबा कोन ना चयापचय प्रक्रिया बोली कहुचे। एही चयापचय पचय प्रक्रिया को ही आमे जैव रासायनिक प्रक्रिया बोली मध्ये कहिबा। बुझिला कि नाही। तो देखो सेठी लेखा हैछि, तो कौन ना शरीर में होता विभिन्न चयापचय प्रक्रिया जात होता वर्ज्य वस्तु शरीर पर अदरकारी अदरकारी और हानिकारक होता है। तो एणु शरीर में विशेष व्यवस्था यही वर्ज्य वस्तु गुड़िक निष्कासित कर शरीर भितर परिवेश को प्रदूषण मुक्त रखे, फल कौन हो कोषे होता विभिन्न जैव रासायनिक कार्यकलापर संपूर्ण बजाई रहे और शरीर सुस्थ रहे। चयापचय जो समाहार को आम चयापचय प्रक्रिया बोली कहे, तो ये चयापचय प्रक्रिया को आम कह क्या जैव जैव रासायनिक प्रक्रिया। ये चयापचय प्रक्रिय आम कौन ना शक्ति तो मचित होगा ता सहित कौन हो ना उपादान गुड़िक सृष्टि है। बुझेगा कि नहीं। एवं ता सहित कौन वज्र वस्तु गुड़िक कौन है शरीर में जात है। तो वज्र वस्तु गुड़िक कौन आम शरीर पर अदरकारी कि नहीं, आम शरीर पर अदरकारी कौन हानिकारक अदरकारी। तो ये वज्र वस्तु गुड़िक शरीर पर अदरकारी तथा हानिकारक होता है, तेणु शरीर ये वज्र वस्तु गुड़िक निष्कासित होगा दरकार। बुझेगा कि नहीं। से आम शरीर कौन होना विभिन्न व्यवस्था सब रही जहाँफल कौन हो वज्र वस्तु गुड़िक निष्कासन होता है। बुझेगा कि नहीं। निष्कासन होता है सहित कौन हो ना आम शरीर भितर कौन परेशा कौन प्रदूषण मुक्त रही है,
ଫଳରେ କ'ଣ ହେଉଛି ନା କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନଟା ବଜାୟ ରହେ ଓ ଶରୀର ସୁସ୍ଥ ରହେ। ବୁଝିହେଲା? ତ ଏହି ପ୍ରକ୍ରିୟାଟାକୁ ଆମେ କହୁଛେ ରେଚନ ପ୍ରକ୍ରିୟା, ଯେଉଁଟା ଇଂଲିଶରେ କହୁଛେ ଏକ୍ସକ୍ରିଏଟରି ସିଷ୍ଟମ, ଯେଉଁଟା ରେଚନ ତନ୍ତ୍ର। ରେଚନ ହେଉଛି ଗୋଟେ ପ୍ରକ୍ରିୟା, ରେଚନ ତନ୍ତ୍ର ମାନେ ରେଚନ ଏକ୍ସକ୍ରିଏଟରି ସିଷ୍ଟମ ଯେଉଁଟାକୁ ଆମେ କହୁଛେ, ହେଲା କି? ତ ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ କ'ଣ ବାହାରେ, ଏମୋନିଆ ହେଲା କି, ଏମୋନିଆ କାହା ମାଧ୍ୟମରେ, ଏଇ ରେଚନ ତନ୍ତ୍ର ମାଧ୍ୟମରେ। ଆମର ତ ପ୍ରକ୍ରିୟାଟା ହେଉଛି ରେଚନ ପ୍ରକ୍ରିୟା, କିନ୍ତୁ ସେ ରେଚନ ତନ୍ତ୍ର ମାଧ୍ୟମରେ ବା ଏକ୍ସକ୍ରିଟୋରି ସିଷ୍ଟମ ମାଧ୍ୟମରେ ଶରୀରରୁ ଆମର ଏମୋନିଆ ବାହାରୁଛି, ତାପରେ ୟୁରିଆ ବାହାରିବ, ୟୁରିଆ ତାପରେ ଆସିଲା ୟୁରିକ ଏସିଡ, ୟୁରିକ ଏସିଡ। ବୁଝିହେଲା ନା? ଏସବୁ ଏଇ କ'ଣ ହେଉଛି ନା ଏଇ ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ନିଷ୍କାସନ ହେଉଛି। ତା ସହିତ କ'ଣ ହେଉଛି ନା ବର୍ଜ୍ୟବସ୍ତୁର ନିଷ୍କାସନ, ଏସିଡ ଜାତୀୟ, ୟୁରିକ ଏସିଡ ଜାତୀୟ, ଏମୋନିଆ, ୟୁରିଆ, ୟୁରିକ ଏସିଡ, ଏଇସବୁ ଜିନିଷ ଗୁଡ଼ାକ କ'ଣ ହେଉଛି ନିଷ୍କାସନ ହେଉଛି, ଏବଂ ଶରୀରରେ କ'ଣ ହେଉଛି ଜଳ ଓ ଧାତବ ଲବଣ ଆଦି ପଦାର୍ଥର ସନ୍ତୁଳନ ବଜାୟ ରହୁଛି। ବୁଝିହେଲା କି ନାହିଁ? ତ ଦେଖ, ଶରୀରରେ ଯେତେବେଳେ ପୁଷ୍ଟିସାରର ଚୟାପଚୟ ଫଳରେ ଏମୋନିଆ ଗ୍ୟାସ ନିର୍ଗତ ହୁଏ, ଯେତେବେଳେ ଶରୀରରେ କ'ଣ ହେଉଛି ନା ପୁଷ୍ଟିସାର, ମନେ ରଖିଥିବ ପୁଷ୍ଟିସାର ଯେତେବେଳେ ଚୟାପଚୟ ହେଉଛି ସେ ସମୟରେ ହେଉଛି ଏମୋନିଆ ଗ୍ୟାସଟା କ'ଣ ହେଉଛି ନିର୍ଗତ ହେଉଛି। ତ ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ, ଯେହେତୁ ସେ ଗ୍ୟାସ ନିର୍ଗତ ଗ୍ୟାସୀୟ ପଦାର୍ଥ, ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ, ଏ ଜଳରେ କ'ଣ ହେଉଛି ଅତିମାତ୍ରାରେ ଦ୍ରବଣୀୟ ହେଉଛି। ତ ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ ହେଉଛି, ତ ସେ ଜଳରେ ଦ୍ରବୀଭୂତ ହେଉଛି, ତା ମାନେ କ'ଣ ସେ ଦ୍ରବୀଭୂତ ଏମୋନିଆଟା ଆମ ଶରୀର ପାଇଁ କ'ଣ ହେବ କ୍ଷତିକାରକ, ଯେହେତୁ ଇଏ ଗୋଟେ କ'ଣ ହେଉଛି ଏମୋନିଆଟା ଗୋଟେ ଗ୍ୟାସୀୟ ପଦାର୍ଥ, କିନ୍ତୁ ସେ ଜଳରେ କ'ଣ ହେଉଛି ଅତିମାତ୍ରାରେ ସେ ଦ୍ରବଣୀୟ, ଆଉ ସେ ଜଳରେ ଦ୍ରବଣୀୟ ହେଇଗଲା ତେବେ ଆମ ଶରୀର ପାଇଁ କ'ଣ ହେବ କ୍ଷତିକାରକ ହେବ କି ନାହିଁ? ତେଣୁ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ଜଳଚର ପ୍ରାଣୀମାନେ ତାଙ୍କ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କ'ଣ ନା ସେନେ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ସେ ମାଛ ହଉ କିମ୍ବା ବିଭିନ୍ନ ପ୍ରକାର ଜାତିର ସେଇ ଜଳଚର ଜୀବ ଯେଉଁ ଗୁଡ଼ାକ ପ୍ରାଣୀ ଗୁଡ଼ାକ, ସେମାନେ କ'ଣ କରନ୍ତି ନା ତାଙ୍କ ଶରୀରରୁ ହେଉଥିବା ବିସରଣ ମାନେ ମାନେ ତାଙ୍କ ଶରୀରରୁ ଉତ୍ପନ୍ନ ହେଉଥିବା ସେ ଏମୋନିଆକୁ ସେମାନେ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ସେମାନେ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। ତ ଦେଖ, ମନେକର ଆମେ ଗୋଟେ ଉଦାହରଣ ନେବା, ମାଛ ହଉ କିମ୍ବା ଧର ବିଭିନ୍ନ ଜଳଚର ପ୍ରାଣୀ ଯେଉଁ ଗୁଡ଼ାକ ଅଛି, ସେମାନଙ୍କ ଶରୀରରେ କ'ଣ ହେଉଛି ଏମୋନିଆର ସାନ୍ଦ୍ରତା ଅଧିକ ରହୁଛି ଏବଂ ଜଳର ସାନ୍ଦ୍ରତା କମ, କମ ଜଳର ସାନ୍ଦ୍ରତା, ତେଣୁ ଅଧିକ ସାନ୍ଦ୍ରତାରୁ ହେଲା କମ ସାନ୍ଦ୍ରତାକୁ କ'ଣ ହେଉଛି ନା ଏମୋନିଆ ଗୁଡ଼ାକ ନିଷ୍କାସିତ ହୋଇଥାଏ। ବୁଝିହେଲା କି ନାହିଁ? ହେଲା, କିନ୍ତୁ ଦେଖ, ସ୍ଥଳଚର ପ୍ରାଣୀଙ୍କ ଠାରେ ସେ ସୁବିଧା ନାହିଁ, ସେମାନେ ଏଇ ବିସରଣ ପ୍ରକ୍ରିୟା ମାଧ୍ୟମରେ କି ଏଇ ଜଳଚର ପ୍ରାଣୀ ଗୁଡ଼ାକ କ'ଣ ତାଙ୍କ ଶରୀରରୁ ଯେଉଁ ଉତ୍ପନ୍ନ ହେଉଛି ଏମୋନିଆ ଗୁଡ଼ାକ, ସେମାନେ କ'ଣ କରନ୍ତି ଡାଇରେକ୍ଟ ବିସରଣ ପ୍ରକ୍ରିୟା ଦ୍ୱାରା ସେମାନେ ସିଧାସଳଖ ଜୈବ ବସ୍ତୁକୁ ସେମାନେ କ'ଣ ନିଷ୍କାସିତ କରିଦିଅନ୍ତି। କି ପାଇଁ ନା ଏଇ ଜଳଚର ପ୍ରାଣୀମାନଙ୍କ ଶରୀରରେ କ'ଣ ହେଉଛି ନା ତାଙ୍କ ସେ ଶରୀରରେ ଥିବା ଏମୋନିଆର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କ'ଣ ହେଉଛି ନା କମ, ହେଲା କି, ତାଙ୍କର ଅଧିକ ମାନେ ଜଳ ମାନେ ଜଳର ସାନ୍ଦ୍ରତା ଯେତିକି ଥିବ, କିନ୍ତୁ ସେ ଆମର ଜଳଚର ପ୍ରାଣୀମାନଙ୍କର ଆମୋନିଆର ସାନ୍ଦ୍ରତା କ'ଣ ହେଉଛି ନା ବେଶୀ ଥାଏ, ତେଣୁ ସେ ଅଧିକରୁ କ'ଣ ହେଉଛି ସେ କମକୁ କ'ଣ ହେଉଛି ସିଏ ନିଷ୍କାସିତ ହୋଇଥାଏ, ଅଧିକ ସାନ୍ଦ୍ରତାରୁ କମ ସାନ୍ଦ୍ରତାକୁ ଏମୋନିଆ ଗୁଡ଼ାକ ନିଷ୍କାସିତ ହୋଇଥାଏ। ଯେତେ ସବୁ ଜଳଚର ପ୍ରାଣୀ ଅଛନ୍ତି ସେମାନଙ୍କର ଶରୀରରେ ଯେଉଁ ଏମୋନିଆଟା ଉତ୍ପନ୍ନ ହେଉଛି ସେ ଏମୋନିଆର ମାତ୍ରାଟା କ'ଣ ହେଉଛି ନା ସବୁଠୁ ବେଶୀ ଜଳ ମାନେ ତାର ସାନ୍ଦ୍ରତା। ବୁଝିହେଲା କି ନାହିଁ? ତେଣୁ ତାଙ୍କ ଶରୀରରେ ହେଉଥିବା ଏମୋନିଆର ସାନ୍ଦ୍ରତା ଅଧିକ ଏବଂ ଜଳର ସାନ୍ଦ୍ରତା କମ, ତେଣୁ ଅଧିକ ସାନ୍ଦ୍ରତାରୁ କମ ସାନ୍ଦ୍ରତାକୁ ଏମୋନିଆ ଗୁଡ଼ିକ ନିଷ୍କାସିତ ହୋଇଥାଏ। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ ଠାରେ ସେମିତି ଏମୋନିଆଟା ନିଷ୍କାସନର ସୁବିଧା ନାହିଁ, ତେଣୁ ସେମାନେ କ'ଣ କରନ୍ତି ଶରୀରରେ ଜାତ ହେଉଥିବା ଏମୋନିଆକୁ ୟୁରିଆ ବା ୟୁରିକ ଏସିଡରେ ପରିଣତ କରି ଶରୀରରୁ ନିଷ୍କାସିତ କରନ୍ତି। ତ ହେଲା, ତ ଏମାନେ ଏମୋନିଆକୁ ଆମ ସ୍ଥଳଚର ପ୍ରାଣୀମାନଙ୍କର ସେସବୁ ସୁବିଧା ନାହିଁ, ସେମାନେ ବିସରଣ ପ୍ରକ୍ରିୟାରେ ସେ ଏମୋନିଆକୁ ସେମାନେ ଯେହେତୁ ଆଖ ପାଖରେ ଏମୋନିଆକୁ ସେମାନେ ସିଧାସଳଖ ପରିବେଶକୁ ନିଷ୍କାସିତ କରିପାରିବେ ନାହିଁ, ତେଣୁ ସେମାନେ ସ୍ଥଳଚର ପ୍ରାଣୀମାନଙ୍କ ଶରୀରରେ କ'ଣ ହେଉଥିବ ନା ଜାତ ହେଉଥିବା ଏମୋନିଆକୁ ସେମାନେ କ'ଣ କରନ୍ତି ୟୁରିଆ କିମ୍ବା ୟୁରିକ ଏସିଡରେ ସେମାନେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ବୁଝିହେଲା କି ନାହିଁ? ଠିକ୍ ସେହିପରି ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭଚର, ସାର୍କ ଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରୁଥିବା ବେଳେ, ତ ଆମର ଏଇ ମଣିଷ ତଥା ସ୍ତନ୍ୟପାୟୀ ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ ମାନେ କ'ଣ ଯେଉଁମାନେ ଛୁଆ ଜନ୍ମ କରନ୍ତି, ବୁଝିହେଲା, ତାକୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ। ତ ସେହିପରି ମଣିଷ ହେଲା କି ସ୍ତନ୍ୟପାୟୀ ପ୍ରାଣୀ ଏବଂ ବେଙ୍ଗ ଜାତୀୟ ଉଭୟଚର ପ୍ରାଣୀ, ସବୁ ଉଭୟଚର ପ୍ରାଣୀ ଏବଂ ସାର୍କ ଜାତୀୟ ମାଛ ଏମାନେ କ'ଣ କରନ୍ତି ତାଙ୍କ ଶରୀରରୁ ୟୁରିଆଟାକୁ ମାନେ ଏମୋନିଆରୁ ସେମାନେ କ'ଣ କରନ୍ତି ୟୁରିଆରେ ପରିଣତ କରି, ଏମୋନିଆଟାକୁ ସେମାନେ ୟୁରିଆରେ ପରିଣତ କରନ୍ତି, ବୁଝିହେଲା, ତ ୟୁରିଆ ତ୍ୟାଗ କରନ୍ତି, ହେଲା କି।
ଠିକ ସେହିପରି ପକ୍ଷୀ ହେଲା କି, ତ ରେଚନ ମାଧ୍ୟମରେ କିଏ କରେ ନା ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗଜାତୀୟ ଉଭୟଚର, ସାରଜାତୀୟ ମାଛ ଶରୀରରୁ ୟୁରିଆ ତ୍ୟାଗ କରିଥାନ୍ତି। ବେଳେ ଏଇ ପକ୍ଷୀ ସରୀସୃପ ପତଙ୍ଗ ଏମାନେ କ'ଣ କରନ୍ତି, ସେ ଏମୋନିଆଟା ଶରୀରରୁ କ'ଣ ହେଉଛି ନା, ସେ ଏମୋନିଆଟା ୟୁରିକ ଏସିଡ଼ରେ ସେମାନେ ପରିଣତ ହୋଇଯାଏ। ତାପରେ ସେ ୟୁରିକ ଏସିଡ଼କୁ ସେମାନେ କ'ଣ କରନ୍ତି, ନିଷ୍କାସନ କରିଥାନ୍ତି। ବୁଝିହେଲା କି ନାହିଁ? ତ ଏଇ ଆମେ କ'ଣ ଜାଣିଲେ ନା, ଏଇ ଯେ ସବୁ ଜଳଚର ପ୍ରାଣୀ ଗୁଡ଼ାକ ସେମାନେ ଏମୋନିଆକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ମାନେ ଜଳୀୟ ପରିବେଶକୁ ନିଷ୍କାସିତ କରିଥାନ୍ତି। କିନ୍ତୁ ଆମର ସବୁ ମଣିଷ ହଉ ହେଲା, କିମ୍ବା ସ୍ତନ୍ୟପାୟୀ ପ୍ରାଣୀ ହଉ, ବା ବେଙ୍ଗଜାତୀୟ ସବୁ ଉଭୟଚର ପ୍ରାଣୀ, ସାର୍କ ଜାତୀୟ ମାଛ, ଏମାନେ କ'ଣ କରନ୍ତି ନା, ତାଙ୍କ ଏଇ ଏମୋନିଆଟାକୁ ସେମାନେ କ'ଣ କରନ୍ତି ନା ୟୁରିଆରେ ପରିଣତ କରିଦିଅନ୍ତି। ତ ୟୁରିଆରେ ପରିଣତ ହେଇସାରିଲା ପରେ ସେ ୟୁରିଆଟା ଶରୀରରୁ ତ୍ୟାଗ ହେଇଥାଏ। ବୁଝିହେଲା କି ନାହିଁ? ନିଷ୍କାସିତ ହୋଇଥାଏ। ଠିକ ସେହିପରି ପକ୍ଷୀ ହଉ, ସରୀସୃପ ହଉ, ପତଙ୍ଗ ଯେତେ ସବୁ, ସେମାନେ ସେ ତାଙ୍କର ଏମୋନିଆଟାକୁ ୟୁରିକ ଏସିଡ଼ରେ ସେମାନେ ପରିଣତ କରିଦିଅନ୍ତି। ତାପରେ ୟୁରିକ ଏସିଡ଼ରୁ କ'ଣ ହେଉଛି ସେଟା, ସେ ନିଷ୍କାସ ମାନେ ଯେ ୟୁରିକ ଏସିଡ଼ ଶରୀରରୁ କ'ଣ ହେଉଛି ନା ନିଷ୍କାସନ ହୋଇଥାଏ। ବୁଝିହେଲା? ତାପରେ ଦେଖ ପ୍ରାଣୀରେ ରେଚନ। ତ ଦେଖ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ୟୁରିଆ ଜଳରେ ଦ୍ରବଣୀୟ, ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ତ ଦେଖ ଏ ମେରୁଦଣ୍ଡୀ ପ୍ରାଣୀ ଯେତେ ସବୁ ଅଛନ୍ତି, ତାଙ୍କ ଯକୃତରେ କ'ଣ ହେଉଛି ନା ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ହୋଇକରି ୟୁରିଆଟା ଆମେ କ'ଣ ଜାଣିଲେ ନା, ଯେତେ ସବୁ ଆମର ସ୍ତନ୍ୟପାୟୀ ପ୍ରାଣୀ ହଉ କିମ୍ବା ମଣିଷ ହଉ, ଏମାନଙ୍କ ପ୍ରାଣୀମାନଙ୍କୁ କ'ଣ ନା ନା ଆମର ମାନେ ଏମୋନିଆଟା ୟୁରିଆରେ ପରିଣତ ହେଉଛି। ତ ଦେଖ ଏଇ ଯକୃତରେ କ'ଣ ହେଉଛି, ମେରୁଦଣ୍ଡୀ ପ୍ରାଣୀଙ୍କ ଯକୃତରେ କ'ଣ ହେଉଛି ଏମୋନିଆ ହେଲା କି, ଏମୋନିଆ ସହିତ କିଏ, ଏମୋନିଆ ସହ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ ହେଲା କି କ'ଣ ହେଉଛି ନା ରାସାୟନିକ ସଂଯୋଗ ଘଟିକରି ସେ ୟୁରିଆରେ ପରିଣତ ହେଉଛି। ବୁଝିହେଲା କି? ୟୁରିଆରେ ସିଏ ପରିଣତ ହେଉଛି। ବୁଝିହେଲା? ତ ଏମୋନିଆ ଆମେ ଜାଣିଛେ କ'ଣ ତାର ରାସାୟନିକ ସଂକେତଟା NH3, ଅଙ୍ଗାରକାମ୍ଳ କ'ଣ CO2, ତା ମାନେ NH3+CO2 ହେଲେ କ'ଣ, ୟୁରିଆଟା ଲେଖା ହେଇଛି ଦେଖ NH2CO NH2ରେ। ତ ଆମର ୟୁରିଆର ଆମର ସଂକେତଟା କ'ଣ, NH2CO NH2। ବୁଝିହେଲା କି ନାହିଁ? ତା ମାନେ ଏମୋନିଆ ପ୍ଲସ୍ ଅଙ୍ଗାରକାମ୍ଳ ମିଶିକି ସେ କ'ଣ, ଏମୋନିଆଟା ଆମ ଶରୀରରେ ଏମୋନିଆଟା କ'ଣ ହେଉଛି, ଅଙ୍ଗାରକାମ୍ଳ ସହ ରାସାୟନିକ ସଂଯୋଗ ଘଟିକରି ୟୁରିଆରେ ପରିଣତ ହେଉଛି। ଯେତେ ସବୁ ମେରୁଦଣ୍ଡ ପ୍ରାଣୀ ଅଛନ୍ତି, ତାଙ୍କ ଯକୃତରେ ଏମୋନିଆଟା ଅଙ୍ଗାରକାମ୍ଳ ସହ ରାସାୟନିକ ସଂଯୋଗ ଘଟିକରି ୟୁରିଆକୁ ସେ ପରିଣତ କରୁଛି। ଆଉ ଏଇ ୟୁରିଆଟା କ'ଣ ହେଉଛି ନା, ଏଇ ୟୁରିଆଟା ହେଉଛି ଜଳରେ ଦ୍ରବଣୀୟ। ଏଇ ୟୁରିଆଟା କ'ଣ, ଜଳରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ, ତେଣୁ ସିଏ କ'ଣ କରୁଛି, ଜଳରେ ଦ୍ରବଣୀୟ ହୋଇଥିବାରୁ ଆମର କ'ଣ, ସେ ରକ୍ତରେ ସାଙ୍ଗେ ସାଙ୍ଗେ ମିଶି ଯାଉଛି, ରକ୍ତରେ ମିଶି ଏହା ବୃକକରେ ଯାଇକି ପହଞ୍ଚି ଯାଉଛି। ଫଳରେ କ'ଣ ହେଉଛି ନା, ବୃକକରେ ରକ୍ତରୁ ୟୁରିଆ, ସେ ବୃକ କ'ଣ କରୁଛି, ସେ ରକ୍ତରେ ତ ମିଶି ଯାଇଛି ଆମର ୟୁରିଆଟା, ସେ ବୃକ କ'ଣ କରୁଛି, ରକ୍ତରୁ ୟୁରିଆଟାକୁ ଅଲଗା କରିଦେଉଛି ଏବଂ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାର ହୋଇଯାଏ। ବୁଝିହେଲା କି ନାହିଁ? ସିଏ କ'ଣ କରୁଛି, ୟୁରିଆଟା, ୟୁରିଆଟା କେମିତି ଅଛି ନା, ଆମ ଶରୀରରେ ଏମୋନିଆ ସହିତ ଅଙ୍ଗାରକାମ୍ଳ ମିଶିକିରି ୟୁରିଆ ଆସିଯାଉଛି। ତାପରେ ୟୁରିଆଟା ଯେହେତୁ ଜଳରେ ଦ୍ରବଣୀୟ, ସିଏ ସିଧାସଳଖ ରକ୍ତରେ ମିଶୁଛି, ସେ ରକ୍ତଟାରେ ରକ୍ତରେ ମିଶିକି ସେ ବୃକକରେ ଯାଇକି ପହଞ୍ଚୁଛି। ତ ବୃକ କ'ଣ କରୁଛି ସେ ସମୟରେ, ସିଏ ରକ୍ତରୁ ସେ ୟୁରିଆଟାକୁ କ'ଣ କରୁଛି ନା, ସେପାରେଟ୍ କରୁଛି, ଅଲଗା କରିଦେଉଛି। ଅଲଗା କରିଦେଇ ସାରିଲା ପରେ ପୁଣି ୟୁରିଆଟା କ'ଣ ହେଉଛି ନା, ଜଳରେ ଦ୍ରବୀଭୂତ, ଯେହେତୁ ଜଳରେ ଦ୍ରବଣୀୟ, ପୁଣି ଥରେ ୟୁରିଆ ଜଳରେ ଦ୍ରବୀଭୂତ ହୋଇକି ସେ ମୂତ୍ର ସହ ଶରୀରରୁ ବାହାରି ଯାଉଛି। ବୁଝିହେଲା? ତାପରେ ଦେଖ କ'ଣ କହିଛି ନା, ପତଙ୍ଗ ଓ ସରୀସୃପ ମାନଙ୍କରେ ଏମୋନିଆରୁ ୟୁରିକ ଏସିଡ୍ ତିଆରି ହୁଏ। ତ ପତଙ୍ଗ ସରୀସୃପ, ପତଙ୍ଗ ହେଲେ କ'ଣ, ଆମର ପକ୍ଷୀ, ପକ୍ଷୀ ଏବଂ ସରୀସୃପ ମାନଙ୍କରେ କ'ଣ ନା, ଏମୋନିଆ ଠାରୁ ୟୁରିକ ଏସିଡ୍ ତିଆରି ହୋଇଥାଏ। ବୁଝିହେଲା? ତ ଏଇ ୟୁରିକ ଏସିଡ୍ କ'ଣ ନା, ଜଳରେ ଅଦ୍ରବଣୀୟ। ଏ ୟୁରିକ ଏସିଡ୍ଟା କିନ୍ତୁ ଜଳରେ ସିଏ କ'ଣ, ଦ୍ରବୀଭୂତ ହେବ ନାହିଁ, ଅଦ୍ରବଣୀୟ, ତେଣୁ କ'ଣ କରୁଛି ନା, ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ। ବୁଝିହେଲା କି ନାହିଁ? ଯେ ପକ୍ଷୀ ଯେଉଁ ସରୀସୃପ ଅଛନ୍ତି, ତାଙ୍କ ଏମୋନିଆରୁ କ'ଣ ହେଉଛି, ସେମାନେ ୟୁରିକ ଏସିଡ୍ ତ୍ୟାଗ କରନ୍ତି, କହିଥିଲି ଟିକେ ଆଗରୁ। ତ ସେ ୟୁରିକ ଏସିଡ୍ଟା ତିଆରି ହେଇସାରିଲା ପରେ ସେ ୟୁରିକ ଏସିଡ୍ଟା କ'ଣ ହେଉଛି ନା, ଜଳରେ ସିଏ ଅଦ୍ରବଣୀୟ, ତେଣୁ ସେମାନେ ମୂତ୍ର ତିଆରି ଭିତରେ ସେ ଜଳ ଅଦ୍ରବଣୀୟ, ତେଣୁ ସେ କ'ଣ ହେବ, ସେ ମିଶିପାରେ ନାହିଁ। ବୁଝିହେଲା କି ନାହିଁ? ତେଣୁ ସେ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଏ। ତ ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଏ। ଏଣୁ ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ ଅଧିକ ଜଳ କ୍ଷୟ କରନ୍ତି ନାହିଁ। ୟୁରିକ ଏସିଡ୍ ମୂଳ ସହ ନିଷ୍କାସିତ ହୋଇଥାଏ। ଦେଖ ଦ୍ରବଣରେ ଥିବା କ'ଣ, ଜଳଟା ରକ୍ତ ଭିତରକୁ ପୁନର୍ବାର କ'ଣ ହେବ, ଶୋଷିତ ହୋଇଯିବ। ଏଣୁ ମୂତ୍ର ତିଆରି ପରେ କ'ଣ ହେଉଛି, ଏ ୟୁରିକ ଏସିଡ୍ଟା ସହଜରେ ଅଲଗା ହେଇଯାଉଛି। ଫଳରେ କ'ଣ ହେଉଛି ନା, ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇଯାଉଛି। ତେଣୁ ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ ଅଧିକ ତେଣୁ ଜଳ କ୍ଷୟ କରନ୍ତି ନାହିଁ। ବୁଝିହେଲା କି ନାହିଁ? ୟୁରିକ ଏସିଡ୍ ମୂଳ ସହ ନିଷ୍କାସିତ ହୋଇଯାଏ। ତାପରେ ଦେଖ କ'ଣ ହେଉଛି
ନା ପ୍ରାଣୀମାନଙ୍କର ରେଚନ ଅଙ୍ଗର ଗଠନ ପ୍ରକାରଭେଦ ଏବଂ କାର୍ଯ୍ୟକାରିତା ବିଭିନ୍ନତା ଦେଖିବାକୁ ମିଳେ ହେଲା କି। ତ ଦେଖ ବିଭିନ୍ନ ପ୍ରକାର ପ୍ରାଣୀ, ଧର ମୁଁ ଲେଖିଦେଉଛି ଏଠି ପ୍ରାଣୀ ହେଲା କି, ଦେଖ କୋଉଠି ଫାଙ୍କା ଅଛି ହେଲା କି, ଏଠି ଅଛି। ଦେଖ ପ୍ରାଣୀମାନଙ୍କର କ'ଣ ରେଚନ ଅଙ୍ଗର ଗଠନ ପ୍ରକାର ହେଲା କ'ଣ ଏବଂ ତାର କାର୍ଯ୍ୟକାରିତା ବିଭିନ୍ନତା ଦେଖିବାକୁ ମିଳେ। ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜ୍ମାଜିନୀ ଏବଂ କିଛି ପରିମାଣରେ ସଙ୍କୋଚନ ଧାନୀ ଦ୍ୱାରା ସମ୍ପାଦିତ ହୋଇଥାଏ। ସ୍ପଞ୍ଜ ହାଇଡ୍ରା ପରି ନିମ୍ନବର୍ଗର ପ୍ରାଣୀମାନଙ୍କ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଚେପ୍ଟାକୁଳିମାନଙ୍କ ଠାରେ ଶିକ୍ଷାକୋଷ ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। ଜିଆ ଜୋକ ପରି ପ୍ରାଣୀମାନଙ୍କର ନେଫ୍ରିଡ଼ିଆ ଅନ୍ୟତମ ରେଚନ ଅଙ୍ଗ। ଝିଣ୍ଟିକା ଆଦି ପତଙ୍ଗରେ ମାଲ୍ପିଜିଆ ନଳିକା ରେଚନ ଅଙ୍ଗର କାର୍ଯ୍ୟ କରିଥାଏ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ରହିଛି ସ୍ୱତନ୍ତ୍ର ରେଚନ ଅଙ୍ଗ ଏବଂ ଅଙ୍ଗ ଗୁଡ଼ିକ ମଧ୍ୟରେ ବୃକକେମ ଚର୍ମ ପ୍ରଧାନ। ତ ଦେଖ ଯାହା ଲେଖା ହେଇଛି ଏଇଟାକୁ ଦେଖ ମୁଁ ସର୍ଟ ତୁମକୁ ଲେଖିଦେଉଛି ହେଲା କି। ତ ଦେଖ ପ୍ରାଣୀ ସାଇଡ୍ରେ ଲେଖିଦେବା ପ୍ରାଣୀ, ତାପରେ ଦେଖ କାହାର କେମିତି ରେଚନ ଅଙ୍ଗ ହେଲା କି, ରେଚନ ଅଙ୍ଗ। ତ ଦେଖ ତ ମନେ ଆମର ହଉଛି ଏମିବା, ସେ କେମିତି ସେ ରେଚନ ଅଙ୍ଗ, ତାର ରେଚନ କେମିତି ସେ କଣ କରେ, ଆମର ଏମିବା ତାର ରେଚନ ଅଙ୍ଗ କେମିତି, ଆର ରେଚନତନ୍ତ୍ର କେମିତି ହେଲା କି। ତ ଦେଖ ପ୍ରାଣୀମାନଙ୍କର ରେଚନ ଅଙ୍ଗର ଗଠନ ପ୍ରକାରଭେଦ ଏବଂ କାର୍ଯ୍ୟକାରିତାର ଭିନ୍ନତା ଦେଖିବାକୁ ମିଳେ। ତ ଏମିବାରେ ଏକ ରେଚନ ପ୍ରକ୍ରିୟା, ତା ରେଚନ ପ୍ରକ୍ରିୟାଟା କଣ କେମିତି ହୁଏ, ପ୍ରାଣୀମାନଙ୍କର ଏମିବାର ରେଚନ ପ୍ରକ୍ରିୟାଟା ବା ରେଚନ ଅଙ୍ଗ କୋଉଠି ନା ହଉଛି ପ୍ଲାଜମା ଝିଲି, ପ୍ଲାଜମା ଝିଲି, ପ୍ଲାଜମା ଝିଲି। ତ ଏଇ ପ୍ଲାଜମା ଝିଲି ଦ୍ୱାରା ସେ ତାର କଣ ହଉଛି, ସେ ତାର ଏ ରେଚନ ରେଚନ କ୍ରିୟାଟା ସେଠି ସମ୍ପାଦିତ ହୋଇଥାଏ। ବୁଝିହେଲା, ପ୍ଲାଜମା ଝିଲି ଓ ସଙ୍କୋଚ ଧାନୀ, ସଙ୍କୋଚି ଧାନୀ, ସଙ୍କୋଚିକି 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 ଧାନୀ, ବୁଝିହେଲା କି ନାହିଁ। ତାପରେ ଦେଖ ଅଛି ସ୍ପଞ୍ଜ ହାଇଡ୍ରା, ସ୍ପଞ୍ଜ ହେଲା କି, ସ୍ପଞ୍ଜ ଆଉ ହାଇଡ୍ରା ଏଇସବୁ ପ୍ରାଣୀମାନଙ୍କର ତାର ରେଚନ ଅଙ୍ଗ କୋଉଟା ନା ମାନଙ୍କର ହଉଛି ରେଚନ ଅଙ୍ଗ ନାହିଁ, ରେଚନ ଅଙ୍ଗ ନାହିଁ, ଯାହା ଲେଖା ହେଇଛି ତାକୁ ସର୍ଟ ଲେଖୁଛି ହେଲା କି। ତାପରେ ଦେଖ ଚେପ୍ଟା କୃମି, ଚେପ୍ଟା କୃମି ଏମାନଙ୍କର ରଚନ ଅଙ୍ଗ କୋଉଟା, ମାନେ କେମିତି ରଚନ କରିଥାନ୍ତି, ତାଙ୍କର କ'ଣ ନା ଏମାନଙ୍କର ଶିକ୍ଷା କୋଷରେ ଏମାନଙ୍କର ରଚନ ଅଙ୍ଗ, ବୁଝିହେଲା ଶିକ୍ଷା କୋଷ, ବୁଝିପାରୁଛ କି ନାହିଁ। ତାମାନେ ଚେପ୍ଟାକୃମି ମାନେ କ'ଣ, ସେମାନେ ଶିକ୍ଷାକୋଷ ଦ୍ୱାରା ସେମାନେ କ'ଣ ହେଉଛି ନା ରେଚନ, ତାଙ୍କର ଶିକ୍ଷାକୋଷଟା ରେଚନ ଅଙ୍ଗ ଭାବେ କାର୍ଯ୍ୟ କରିଥାଏ। ତାପରେ ଅଛି ଜିଆ ବା ଜକ, ଜିଆ ଜକ ଏସବୁ ହେଲା କି। ତ ଦେଖ ଏମାନଙ୍କର ନେଫ୍ରିଡ଼ିଆ, ତାଙ୍କର ନେଫ୍ରିଡ଼ିଆ ଦ୍ୱାରା ସେମାନଙ୍କର ତାଙ୍କ ରେଚନ ଅଙ୍ଗଟା ହେଉଛି କ'ଣ, ନେଫ୍ରିଡ଼ିଆ, ନେଫ୍ରିଡ଼ିଆ, ବୁଝିହେଲା। ତାପରେ ହେଉଛି କ'ଣ ନା ଝିଣ୍ଟିକା, ଝିଣ୍ଟିକା, ଝିଣ୍ଟିକାଙ୍କର ରେଚନ ଅଙ୍ଗଟା କୋଉଟା ନା ଆମର ମାଲ୍ପିଜିଆନ୍ ନଳିକା, ମାଲ୍ପିଜିଆନ୍ ନଳିକା, ବୁଝିହେଲା ମାଲ୍ପିଜିଆନ୍ ନଳିକା। ତାପରେ ଅଛି ମେରୁଦଣ୍ଡୀ ପ୍ରାଣୀ, ମେରୁଦଣ୍ଡୀ ପ୍ରାଣୀ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ହେଲା କି ରେଚନ ଅଙ୍ଗ ହେଉଛି କ'ଣ, ବୃକକ୍ ଆଉ ଆମେ କହିବା କ'ଣ, ବୃକକ୍ ଏବଂ ଚର୍ମ, ବୁଝିପାରିଲ କି ନାହିଁ। ତ ଏ ମେରୁଦଣ୍ଡୀ ପ୍ରାଣୀ ଭିତରେ କିଏ ମଣିଷ ବି ଯାଉଛି, ବୁଝିହେଲା କି ନାହିଁ। ତ ଏଇ ତ ଦେଖ ଆମେ ଏମିବାର କ'ଣ ଜାଣିଲେ, ତା ରେଚନ ଅଙ୍ଗ ପ୍ଲାଜମା ଝିଲି ଓ ସଙ୍କୋଚିକି ଧାନୀ, ସ୍ପଞ୍ଜ ହାଇଡ୍ରାର ଆମର ରେଚନ ଅଙ୍ଗ ତାର ନାହିଁ, ଚେପ୍ଟାକୃମିର ଶିକ୍ଷାକୋଷ, ଜିଆ ଉଜକର ନେଫ୍ରିଡ଼ିଆ, ଝିଣ୍ଟିକାର ମାଲ୍ପିଜିଆ ନଳିକା, ମେରୁଦଣ୍ଡୀ ପ୍ରାଣୀର ବୃକକ୍ ଏବଂ ଚର୍ମ। ତ ଏଇ ମେରୁଦଣ୍ଡୀ ପ୍ରାଣୀ ଭିତରେ କିଏ ମଣିଷ ଯାଉଛି କି ନାହିଁ, ତ ମଣିଷ ବୃକକ୍ ହେଲା କି। ତ ଦେଖ ସେ ପରେ ତାପରେ ଦେଖ ମୃଦଣ୍ଡୀ ପ୍ରାଣୀ ଭିତରେ କ'ଣ, ସେ ବୃକକ୍ରେ ବି ସେ ତାର ରେଚନ ଅଙ୍ଗ କିମ୍ବା ଚର୍ମ ବି ତାର ରେଚନ ଅଙ୍ଗ, ବୁଝିପାରିଲ ନା। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା, ଏଇ ବୃକ ଏବଂ ମଣିଷର ରେଚନତନ୍ତ୍ର ବିଷୟରେ ଆଲୋଚନା କରିବା। ଦେଖ ଅଛି ଯେତେବେଳେ ମଣିଷର ରେଚନତନ୍ତ୍ର ବୃକକ୍ ଏ ବିଷୟ ବୃକକ୍ର ଗଠନ ଏ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ନିହାତି ଭଲ ଭାବେ ବୁଝିପାରିଥିବ, ପିଲାଟାକୁ ଲାଇକ୍ କମେଣ୍ଟ ଏବଂ ପ୍ରତି ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲ କମେଣ୍ଟ ସବସ୍କ୍ରାଇବ କରିନେବ, ସବସ୍କ୍ରାଇବ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ତୁମକୁ ନୋଟିଫିକେସନ୍ ପଡ଼ିବ। ଥ୍ୟାଙ୍କ ୟୁ।